सरस्वती वासुदेवाय नमो भगवते गुरुदेवाय नमो भगवते शिशु अनंताय गुरु ब्रह्मा गुरु विष्णु गुरु देव महेश्वर गुरुर् साक्षात परम ब्रह्म तस्मै श्री गुरवे हे कृष्ण करुणा सिंधु दीनबंधु गोपपते गोपेश गोपिका कांत राधा कांत नमोस्ते तप्त कांचन गौरांगी राधे वृंदावने वृषभानुसुतं देवी प्रणमामि हरि प्रिये सच्चिदानंद रूपाय विश्वदपत्यादिहेतवे तापत्रय विनाशाय श्रीकृष्णाय वयं गोविंद हरे मुरारे हे नाथ नारायण वासुदेव प्राणिश्च प्राणवल्लभ सर्ववतार सार मोर इष्टदेव भगवान क्षीराब्दि साई शिशुनंद प्रभु जगन्नाथ स्वरूप ए सेवक प्रणाम निवेदन करुच्छे समस्त सद्गुरु को मो गुरुदेव विश्वप्रेमी बलिया स्वरूप प्रणाम निवेदन करुच्छे तत्सहित जो सज्जन माने भावरे भागवत कथा श्रवण करुचंती ज्ञानी विज्ञ एवं भगवत पिपास आपण मानक ये सेवक पुत्रवत प्रणाम निवेदन करुछि आमे श्रवण करुथे सेई कथा जिउं कथा श्रवण करिबा द्वारा ए भव रोग आमको स्पर्श करि पारे ना से कहा कथा जो कथा को सुनिबा पाई मुनि ऋषि माने मध्य 88,000 बसी पड़ी छंती तांको कथा रे ताले केते मधुरता अछि
ସୁତ ଶୌନକଙ୍କର ସମ୍ବାଦ ପଡ଼ିଛି। ଗୋଟିଏ ଭାବରେ ବସିଛନ୍ତି, ଏକାଠିକି ଏକତ୍ରିତ ହେଇକି ବସିଛନ୍ତି। ସେମାନେ କ'ଣ କରୁଛନ୍ତି? ସମସ୍ତେ ଏକତ୍ରିତ ହେଇକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ସମସ୍ତେ କଥା ହେଉଛନ୍ତି, ଆମେ ବି ସାଧୁସଙ୍ଗ କରୁଛୁ। ସମସ୍ତେ ସେମାନେ କ'ଣ କରୁଛନ୍ତି? ସାଧୁସଙ୍ଗ କରୁଛନ୍ତି। ସାଧୁସଙ୍ଗ ମାନେ କ'ଣ ଆପଣ ଭାବିବେ? ଗୋପାଳ ଭାଇ କହୁଛନ୍ତି ମାନେ ଯେଉଁଥିରେ ମାନେ ଗୋପାଳ ଭାଇ ତିଳକ କରିଛନ୍ତି ଏବଂ ଚନ୍ଦନ ଲାଗିଛନ୍ତି ସେଇ କେବଳ ସାଧୁ? ନା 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 ନା, ସାଧୁ ଗୋଟିଏ ବେଶ ନୁହଁ ଯେ ମୁଁ ଗୋଟେ ଧୋତି ପିନ୍ଧିଦେଲି ତିଳକ କରିଦେଲି, ସାଧୁ ବେଶ ନୁହଁ। ଗୁରୁଦେବ ମୋର ପ୍ରାଣବଲ୍ଲଭ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ଆମକୁ ସୁନ୍ଦର ଭାବରେ ବୁଝେଇଛନ୍ତି, ତମର ସାଧୁତା ୟା ଭିତରେ ନାହିଁ, ତମ ସାଧୁତା ୟା ଭିତରେ ଅଛି, ଏଇଠି ତାକୁ ଆଣିକି ରଖିବାକୁ ପଡ଼ିବ। ତୁମମାନଙ୍କର ଆଚରଣ ହିଁ ଇଏ ହେଉଛି ସାଧୁତା। ଜଣେ ଉତ୍ତମ ମା, ଜଣେ ଉତ୍ତମ ପିତା, ଜଣେ ଉତ୍ତମ ଭାଇ, ଜଣେ ଉତ୍ତମ ଭଉଣୀ, ଇଏ ହେଉଛି ସାଧୁତା। ଆଉ ଯେତେବେଳେ ଆପଣମାନେ ଏକ ସଙ୍ଗରେ ବସିକି ଭଗବାନଙ୍କର ନାମ କରିବେ କିମ୍ବା ଗୋଟିଏ ଭଲ କାର୍ଯ୍ୟ କରିବା ପାଇଁ ପରିବାର ଭିତରେ ଆଲୋଚନା କରିବେ, ସିଏ ପା ହେଉଛି କ'ଣ? ସାଧୁସଙ୍ଗ। ଆଉ 88,000 ମୁନି ଋଷିମାନେ କେହି ରକ୍ତର ସମ୍ପର୍କ ନୁହନ୍ତି, ତଥାପି ଏକତ୍ରିତ ହେଇକି ଗୋଟେ ଜାଗାରେ ବସିଛନ୍ତି। ସୁତଙ୍କ ଠାରୁ କଥାମୃତ ଶ୍ରବଣ କରିବା ପାଇଁ, ଇଏ ତ ରକ୍ତର ସମ୍ପର୍କ ନୁହନ୍ତି, ତାପରେ ବି ଏକତ୍ରିତ ହେଇକି ବସିଛନ୍ତି କାହିଁକି? ନା, ରକ୍ତର ସମ୍ପର୍କ ଅପେକ୍ଷା ହୃଦୟର ସମ୍ପର୍କ ଆହୁରି ନିବିଡ଼। ରକ୍ତର ସମ୍ପର୍କ ଅପେକ୍ଷା ହୃଦୟର ସମ୍ପର୍କ ଆହୁରି ନିବିଡ଼, ଆଉ ସେଇ ନିବିଡ଼ତା ଭିତରେ ବସିଯାଇଛନ୍ତି ଏବଂ ସମସ୍ତେ ସାଧୁ ସଙ୍ଗ କରୁଛନ୍ତି ଆଗ। କାହିଁକି ନା ଭାଗବତ କହୁଛନ୍ତି, କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା। ଘୋର ଜଳ ରାଶି ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଏ ଜୀବ ସାଧୁ ସଙ୍ଗ ବିନୁ ଲବିନ ପାରେ ମୋର ତନୁ। ଗୋବିନ୍ଦ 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 ମଧୁ ଗଡ଼ୁଛି ମକରନ୍ଦ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। କାହିଁକି ଭଗବାନ ଏମିତି କଥାଟିକୁ କହିଦେଲେ? ତାହେଲେ କ'ଣ ଜୀବ କ'ଣ ପ୍ରତିଦିନ ସାଧୁମାନଙ୍କୁ ଖୋଜିବ? ସେ ସାଧୁ କିଏ? ସେ ସାଧୁ ହେଉଛନ୍ତି ଆମ ପିତା ମାତା। ଇଏ ହେଉଛି ସାଧୁ ତାର କର୍ତ୍ତବ୍ୟ, ଇଏ ହେଉଛି ସାଧୁ। ଜଣେ ସକାଳୁ ଗୋଟେ ପିଲାଟିଏ ଉଠିକି ତା ବାପା ମାଆଙ୍କୁ ପ୍ରଣାମ କରୁଛି, ହଁ ସେ ବାହାରେ ଅଛି କି ଉଠୁଛି ପ୍ରଣାମ କରୁଛି, କମସେ କମ ଉଠିବ ସ୍ମରଣ କରି ତ ବାପା ମାଆଙ୍କୁ ଟିକେ ପ୍ରଣାମ କରିପାରିବ। ଏଇ ଶିକ୍ଷା କିଏ ଦେବ? ଆମର ଗୁରୁମାନେ ଆମକୁ ଦିଅନ୍ତି, ଆମର ଗୁରୁଜନମାନେ ଆମକୁ ଦିଅନ୍ତି। ଗୁରୁ ସବୁଆଡ଼େ ଗୁରୁ ରହିଛନ୍ତି, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ ମାତା ଗୁରୁ ପିତା ଗୁରୁ ମାନେ ଦେଖ ମାତା ପିତା ଗୁରୁ ଜୟ ଜୟ। ମାତା ଆଉ ପିତା ହେଉଛନ୍ତି ପ୍ରଥମ ଗୁରୁ, ଯେଉଁ ମାତା ପିତାଙ୍କର ସ୍ୱୀକୃତ ବଳରେ, ଯେଉଁ ମାତା ପିତାଙ୍କର ଶିକ୍ଷା ବଳରେ ଆମେ କାହାଙ୍କୁ ପାଇବା? ନା ସଦ୍ଗୁରୁଙ୍କୁ ପାଇବା। ସଦ୍ଗୁରୁ ସେମି ସମୟ ସାଙ୍ଗେ ସାଙ୍ଗେ କେହି ପାଇପାରିବେନି। ଯେଉଁ 88,000 ବ୍ରହ୍ମର୍ଷିମାନେ ବସିକି ବର୍ତ୍ତମାନ ସାଧୁସଙ୍ଗ କରୁଛନ୍ତି, ଭଗବତ ପିପାସୁ ହେଇଛନ୍ତି କାହିଁକି, କେଉଁଥିପାଇଁ? ନା ସେମାନଙ୍କର ପିତା ମାତାଙ୍କର ସ୍ୱୀକୃତ ରହିଛି, ସେମାନଙ୍କର ପିତା ମାତାଙ୍କର ସେଇ ସଂସ୍କାର ସେମାନଙ୍କୁ ଦେଇଛନ୍ତି। ତେଣୁକରି ଆପଣମାନେ ଯେ ବର୍ତ୍ତମାନ ବସିକି ଆମେ ବର୍ତ୍ତମାନ ଏଇଠି ଏଇ ଗୋପାଳ ଏଇଠି ଏଇ ଅର୍ଘସ ଚ୍ୟାନେଲ ମାଧ୍ୟମରେ କହୁଛି, ଆପଣମାନେ ସେଇଠି ବସିଛନ୍ତି, ଇଏ ହେଉଛି ଗୋଟିଏ ସାଧୁସଙ୍ଗ ସତସଙ୍ଗ। ଆପଣମାନେ
ଶ୍ରବଣ କରିକି ଆପଣ ସାଧୁ ସଙ୍ଗ କରୁଛନ୍ତି, ଏ ସେବକ ମଧ୍ୟ ଆପଣ ଯେଉଁ ପବିତ୍ର ମନୋଭାବରେ ବସିକି ଏଇ ଭାଗବତ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ନା, ଏ ସେବକ ମଧ୍ୟ ଏଇଠି ଥିଲେ ମଧ୍ୟ କୃତାର୍ଥ ହେଇଯାଉଛି ଆପଣମାନଙ୍କର ଭଲ ପାଇବାରେ ଭାବରେ। ଆଉ ଏଇ ଭାବକୁ ଆଧାର କରି ଏ ଜୀବ ଏ ସଂସାର ଏ ଗତି ସବୁକିଛି ଚାଲିଛି। ସେଇଥିପାଇଁ ତ ସିଏ କହୁଛନ୍ତି ଭାବ ବିନୋଦିଆ ଠାକୁର ଭକ୍ତ ବସ ରହରି। ଭାବ ବିନୋଦିଆ ଠାକୁର କିଏ ନା, ଜଗତର ନାଥ ଜଗନ୍ନାଥ ହଉଛନ୍ତି ଭାବ ବିନୋଦିଆ ଠାକୁର। ଖାଲି ସେତିକି ନୁହଁ, ପିତା ମାତା ହଉଛନ୍ତି ଗୋଟିଏ ଭାବ ଭିତରେ ବନ୍ଧା। ଇଏ ସାଧୁ ସଙ୍ଗମ ହଉଛି ଗୋଟିଏ ଭାବର କଥା। ତାହେଲେ ଆମକୁ ତାହେଲେ ସାଧୁ ସଙ୍ଗ କରିବା ପାଇଁ ପଡିବ ଆଉ। ନିଶ୍ଚିତ ଆପଣମାନେ କରିବେ, ମୁଁ କରିବି, ଆମେ ସମସ୍ତେ ସାଧୁ ସଙ୍ଗ କରିବା, ପ୍ରତିଦିନ କରିବା ଆଉ। ଛୋଟିଆ କଥାଟିଏ ମନେ ପଡ଼ିଯାଉଛି ଏଠି, ଆପଣମାନେ ଜାଣିବା ଦରକାର। ଛୋଟିଆ କଥା କହିବାର କାରଣ ହେଉଛି, ମୋର ଯେଉଁ ଯୁବପିଢ଼ିମାନେ ଅଛନ୍ତି ନା, ସେମାନେ ନିହାତି ଏ କଥାକୁ ଶ୍ରବଣ କରୁଛନ୍ତି, ମୁଁ ଜାଣିଛି। ତେଣୁକରି ତାଙ୍କ ପାଇଁ ଏ କଥାଟି କହୁଛି ସତ କଥା। ଜଣେ ଚୋର ଥିଲେ, ସେ ଚୋର ଜଣକ କ'ଣ କଲେ, ସିଏ ପ୍ରତିଦିନ ଚୋରି କରିବେ, ଯେଉଁଠି ହେଲେ ତାଙ୍କର କ'ଣ ଚୋରଙ୍କର କାର୍ଯ୍ୟ ହେଲା କ'ଣ, ସିଏ କେଉଁଠୁ ଅନ୍ଧାର ଖୋଜିବେ, ଅନ୍ଧାର ହେଲେ କେମିତି ଚୋରି କରିବେ। ଅନ୍ଧାର ହେଇଗଲା, ରାଜାଙ୍କ ଘରକୁ ଗଲେ ଚୋରି କରିବା ପାଇଁ। ରାଜା ରାଣୀ ଶୋଇଛନ୍ତି, କଥା ହେଉଛନ୍ତି, ରାଣୀ କହୁଛନ୍ତି ହେଇଟି ଶୁଣୁଛ, କହିଲେ କ'ଣ ହେଲା, ନା ତୁମେ ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ରହୁଛ, ପ୍ରଜାମାନଙ୍କର କଥା ଚିନ୍ତା କରୁଛ, ଭଲ, ମୁଁ ବି ତୁମର ସହଧର୍ମିଣୀ ହେଇକି ତୁମକୁ ସହଯୋଗ କରୁଛି। ସହଧର୍ମିଣୀ ଅର୍ଥର କ'ଣ, ସହଧର୍ମିଣୀର ଅର୍ଥ ହେଉଛି ଧର୍ମରେ ସହଯୋଗ କରିବା ଦରକାର। ଆସ ଟିକେ ଆମେ ଭାଗବତ କଥା ଶୁଣିବା, ଆଣିକି ବସେଇଲେ ସିଏ ହେଉଛନ୍ତି ସହଧର୍ମିଣୀ ବାସ୍ତବରେ। ଆସ ଆମେ ଆଜି ଏଇ ବ୍ରତ ଏକାଦଶୀ ବ୍ରତ କରିବା, ମୁଁ କରିବି ଏବଂ ତମେ ମୋ ସହିତ ମଧ୍ୟ ସେଇ ଭାବରେ କରିବ, ନହେଲେ ପରିବାର ଭିତରେ ଭାବ ଅଭାବ ହେଲେ ବିଶୃଙ୍ଖଳା ତ ଅଟୋମେଟିକ ହବ। ତେଣୁକରି ରାଣୀ ମା ଯେତେବେଳେ କହିଲେ, ରାଜା କହିଲେ ହଉ କ'ଣ କହୁଛ କହୁନ, କହିଲେ ଗୋଟେ କଥା ହେଲା, ତମେ କେତେବେଳେ ଚିନ୍ତା କରିଛ, ଆମ ଘରେ ଗୋଟେ ବଢ଼ିଲା ଝିଅଟି ଅଛି, ତା ପାଇଁ କେତେବେଳେ ଚିନ୍ତା କରିଛ, କହିଲେ ହଁ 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 ମୁଁ ଚିନ୍ତା କରୁନି, ଚିନ୍ତା କରୁଛ କ'ଣ ଚିନ୍ତା କରିଛ, ଝିଅଟା ବଢ଼ିଲା ହେଲାଣି, ଆମର ତ ପୁଅ କେହି ନାହାନ୍ତି, ସେ ଝିଅଟା ବାହା ଦବା ନା ଦବାନି, କହିଲେ ହଁ ବାହା ଦବା, ବାହାଘର କରିବା, ତାହେଲେ କେମିତି ତମେ ଗୋଟେ ଜୁଇଁ ଖୋଜୁଛ କହିଲ, କେମିତି ଆମେ ଗୋଟେ ଜୁଇଁଟେ ଖୋଜିବା, କହିଲେ ଦେଖ ଆମର ତ ଧନ ସମ୍ପତ୍ତିର ଅଭାବ ନାହିଁ, ଆମର ରାଜ୍ୟରେ ଅମାପ ଧନ ସମ୍ପତ୍ତି, ଆପଣଙ୍କ ପାଖରେ ଅମାପ ସାମର୍ଥ୍ୟ, ତେଣୁକରି ତମେ ଗୋଟେ କଥା କର, କହିଲେ କ'ଣ କରିବା, ନାଇଁ ଏମିତି ଗୋଟିଏ ଜୁଇଁଟି ବାଛ ଯେମିତି ସେ ସାଧୁ ସ୍ୱଭାବରେ ହେଇଥିବ, ତା ଭିତରେ ଲୋଭ ନଥିବ, ସିଏ ବହୁତ ଭଲ କଥା ଜାଣିଥିବ। ଦେଖନ୍ତୁ କେମିତି କଥା କହିଦେଲେ, ଜାଣିଦେଲା ପରେ କହିଲେ ଆଚ୍ଛା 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 ଠିକ୍ ଅଛି, ହେଲା ମୁଁ ତମ କଥା ରକ୍ଷା କରିଲି, ମୁଁ କାଲି ଯିବି, ଆମର ଦେଶରେ ଯେଉଁ ବଡ଼ ବଡ଼ ସାଧକମାନେ ସବୁ ଜଙ୍ଗଲରେ ବସୁଛନ୍ତି ସାଧନା କରୁଛନ୍ତି, ତାଙ୍କଠାରୁ ମୁଁ ଦେଖିବି ଯଦି ଉତ୍ତମ ସ୍ୱଭାବର ଉତ୍ତମ ସାଧୁ ଜଣେଇଥିବେ ତାଙ୍କୁ, ତାହେଲେ ଆମେ ଆମର ଝିଅକୁ ପ୍ରଦାନ କରିବା ଏବଂ ରାଜ୍ୟ ମଧ୍ୟ ତାର ହେଇଯିବ। ତ ଆଉ ଚୋର ଏ କଥା ଶୁଣିଦେଲା, କହିଲେ ଆ ହା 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 ରାତି ଅନିଦ୍ରା ହେଉଛି, ୟା ଘର ତା ଘର ବସୁଛି, କେତେ ଭୟଭୀତ ହେଉଛି, ମୁଁ ଯଦି ଗୋଟିଏ ସାଧୁ ବେଶକୁ ଧାରଣ କରିଦେଲି ନା, ଅତି ସରଳରେ ରାଜା ହେଇଛି, କାହିଁକି ନା ରାଜକନ୍ୟାକୁ ତ ବିବାହ ହେବା ସୁନିଶ୍ଚିତ ହେଇଗଲା ମୋର, ତାପରେ ରାଜା ମୋତେ ରାଜଗାଦି ଦେଇଦେବେ, ଆନନ୍ଦରେ ବସିଲି, ବୁଲିଲି, ଖାଇଲି, ପିଇଲି, ଗୋଟେ ଆନନ୍ଦ ଚାଲିଲା ମୋର ଗୋଟେ ଆଉ। ଏଇ ଚୋର ଜଣକ ସାଧୁ ବେଶ ଧାରଣ କଲେ, ଚାଲିଗଲେ, ତ ସାଧୁ ହେଲେ
ତ କିଛି ଭଲ କଥା ଜାଣିବା ପାଇଁ ପଡ଼ିବ। ତ ସିଏ କ'ଣ କଲେ ନା ଜଙ୍ଗଲ ଭିତରକୁ ଗଲେ। ଜଙ୍ଗଲ ଭିତରେ ଯେଉଁ ସାଧୁମାନେ ଥିଲେ ତାଙ୍କ ପାଖକୁ ଗଲେ, ଜଣଙ୍କ ପାଖରେ ବସିଗଲେ, ପାଦ ତଳେ ବସି ଯାଇକି ହାତରେ। ଦେଖନ୍ତୁ ଆମ ଭାରତୀୟ ସଂସ୍କୃତିରେ ସେ ଚୋରଟି ହେଉ କିମ୍ବା ଯେଭଳି ଖରାପ ଲୋକ ହେଉ, ସାଧୁ ଦେଖିଦେଲା ମାତ୍ରକେ ତିଳକ ଚନ୍ଦନ ଲଗେଇ ହାତ ଯୋଡ଼ି ଦିଅନ୍ତି। ଇଏ ହେଉଛି ଇଏ ମାଟିର ସଂସ୍କାର, ଏ ମୋ ଭାରତ ମାଟିର ସଂସ୍କାର। ହାତଟା ଯୋଡ଼ି ଦେଲା, କହିଲା ସାଧୁବର ମୋତେ କିଛି ସୁଶିକ୍ଷା ସୁଚିନ୍ତାଧାରା ଟିକେ ଦିଅନ୍ତୁ, ଟିକେ ମୁଁ ଟିକେ ଆପଣଙ୍କ ଠାରୁ ଗୋଟିଏ ପଦ ବାଣୀ ମୋତେ କୁହନ୍ତୁ। କହିଲେ ଗୋଟେ କଥା ମନେ ରଖିଥା, ଜୀବନରେ କେବେ ମିଛ କହିବୁନି। ମନେ ରଖିଲି, କହିଲା ଗୋଟେ କଥା ମୁଁ ଜାଣିବି, ଆହୁରି ଅଧିକ ତ ଜାଣିବାର ଅଛି। ଦ୍ୱିତୀୟ ଗଛ ପାଖକୁ ଗଲା, ଆଉ ଜଣେ ବସିଥିଲି, ସେଠି ହାତ ଯୋଡ଼ି ଦେଲା। କହିଲା ସାଧୁବର ମୁଁ ଆପଣଙ୍କ ଠାରୁ କିଛି କଥା ଜାଣିବା ପାଇଁ ଚାହୁଁଛି, କାହିଁକି ନା ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ ମୋର ତନୁ, ତେଣୁକରି ମୁଁ ଟିକେ ଭଗବାନଙ୍କର ସଙ୍ଗ ଲାଭ କରିବା ପାଇଁ ଆପଣଙ୍କ ସଙ୍ଗ ଆଗେ କରିବା ଦରକାର। କହିଲେ ଦେଖ ଗୋଟେ କଥା ଜାଣିଥା, ଗୋଟିଏ କଥା କହିବି, ଗୋଟିଏ ଧାଡ଼ର କଥା କହିବି। କହିଲେ କ'ଣ ନା, ତୁ ଏମିତି କିଛି କାର୍ଯ୍ୟ କର ନିଜେ ଶାନ୍ତିରେ ବଞ୍ଚିବୁ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦେବୁ। କହିଲେ ଠିକ୍ ଅଛି। ତୃତୀୟ ଗଛ ପାଖକୁ ଗଲା, ସେଠି ଜଣେ ସାଧୁ ଥିଲେ, କିଚି କଥା ସାଧୁ ହେଲା ମାତ୍ରକେ ଚୋରଟି, ଯେତେବେଳେ ସାଧୁ ବେଶ ଧାରଣ କରି, ଚୋର ସାଧୁ ବେଶ ଧାରି କ'ଣ ଚୋର, କ'ଣ ସେ କ'ଣ କରିବ, କିଛି କଥା ଜାଣିବ ନା। ପୁଣି କଥା ଜାଣିଲା, ସେ ସାଧୁଙ୍କ ପାଖରେ ଯେତେବେଳେ ପଚାରିଲା, କହିଲା କ'ଣ କୁହନ୍ତୁ କିଛି କଥା। ଅତି ଆନନ୍ଦର ସହିତ, ଅତି ଭାବର ସହିତ ସିଏ କହିଦେଲେ ଆଉ ଗୋଟିଏ କଥା, ଜୀବନରେ କେତେବେଳେ ବିଶ୍ୱାସ ଘାତକ ହବୁ ନାହିଁ। ତାପରେ ତିନି ଜଣଙ୍କ ସାରୁ କଥା ଶୁଣି ଯାଇ ଏମିତି ବସିଗଲା, ଦିନ ଧ୍ୟାନସ୍ଥ ବସିଗଲା, ଏମିତି ଆଖି ଏମିତି ତରଟି ଦେଲା, ଏମିତି ବସିଗଲା। ଯେତେବେଳେ ତାଙ୍କ ପାଖକୁ ରାଜା ମନ୍ତ୍ରୀ ସମସ୍ତେ ବୁଲି ବୁଲି ସମସ୍ତେ ସାଧୁଙ୍କ ପାଖକୁ ଆସିଲେ, ସବୁ ସାଧୁଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରୁଥାନ୍ତି, ସବୁ ସାଧୁ ଗୋଟେ ଗୋଟେ ବାଣୀ କହିଦେଲେ, ଯିଏ ଯାହା ଜାଣିଛି ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ତାପରେ ଯେଉଁ ପାଖକୁ ଗଲେ ସିଏ ବି ଗୋଟେ ଗୋଟେ ବାଣୀ କହିଲେ, ସମସ୍ତେ ଗୋଟେ ଗୋଟେ ବାଣୀ କହିଲେ, କିନ୍ତୁ ଚୋର ଯିଏ ବସିଥିଲା ସାଧୁ ବେଶ ଧାରଣ କରିକି, ସାଧୁ ବେଶ ଧାରି ସେ ଚୋର କହୁଛି ତିନି ତିନିଟା ବାଣୀ। ଆଶ୍ଚର୍ଯ୍ୟ, ରାଜା ହେଇଗଲେ, କହିଲେ କେତେ ବଡ ଜ୍ଞାନୀ। ତ ରାଜା ସମସ୍ତ ସାଧୁଙ୍କୁ ପୁଣି ଆଉଥରେ ପଚାରିଲେ, କହିଲେ ମୋର ଗୋଟେ ଝିଅ ଅଛି, ଆପଣ ବିବାହ କରିବେ କି। ସମସ୍ତେ କହିଲେ ନା, ଆମେ ସବୁକିଛି ଘର ଗୃହ ତ୍ୟାଗ କରିକି ଆସୁ ଭଗବାନଙ୍କର ନାମ ନେବା ପାଇଁ, ଆମେ ବାହା ହେବୁନି। ପୁଣି ଦ୍ୱିତୀୟ ଯାହାଙ୍କୁ ପଚାରିଲେ ସମସ୍ତେ ଏଇ କଥା କହିଲେ, କିନ୍ତୁ ଏ ଚୋର ଯିଏ ସାଧୁ ବେଶ ଧାରଣ କରିଛନ୍ତି ନା, ଭାବିଥିଲେ ସିଏ ଜୀବନରେ କିଛି ଭୁଲ କରିବେ, କିନ୍ତୁ ସିଏ ଯେତେବେଳେ ଆଜି ଏତେ ସୁନ୍ଦର ସୁନ୍ଦର କଥା ଶ୍ରବଣ କରିଛନ୍ତି ନା, ଆମେ ଯଦି ଜୀବନ ସାରା ଅନେକ ଭଲ ଭଲ କଥା ଶ୍ରବଣ କରିବା ନା, ନିଶ୍ଚିତ ଭାବରେ ଦିନେ ସମୟ ଆସିବ ସେ କଥାର ପ୍ରଭାବ ପଡ଼ିବ। ଦେଶା ସଂ ଏସାର, ତେଣୁକରି ସଙ୍ଗର ମଧ୍ୟ ପ୍ରଭାବ ରହିଛି। ସେ ଚୋର ଜଣଙ୍କ କହିଲେ, ହେ ମହାରାଜ, ସତ କଥା ହେଲା, ମୁଁ ଏ ସାଧୁ ବେଶ ଧାରଣ କରିଥିଲି ଆପଣଙ୍କ କନ୍ୟାଙ୍କୁ ବିବାହ କରିବା ପାଇଁ, କିନ୍ତୁ ଏସବୁ ସାଧୁମାନଙ୍କ ଠାରୁ ଦିବ୍ୟ କଥାମୃତ ଶ୍ରବଣ କରି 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 ମୋ ମନ ଭିତରେ ଆଜି ଦିବ୍ୟତ୍ୱର ଭାବନା ସୃଷ୍ଟି ହୋଇଛି, ମୁଁ ଆଉ ବିବାହ କରିବି ନାହିଁ କି ଚୋରି କରିବି ନାହିଁ। ଆପଣ ଝିଅଙ୍କୁ ବିବାହ କରାନ୍ତୁ, କାରଣ ସିଏ ଉତ୍ତମ, ଆପଣ ଯେହେତୁ ଉତ୍ତମ, ଆପଣଙ୍କ ଝିଅ ଉତ୍ତମ, ସିଏ ସଂସାରକୁ ଯାହାକୁ ଆଣିବ ସିଏ ବି ହବ ଉତ୍ତମ, କିନ୍ତୁ ଏ ଜୀବନ ନିଜକୁ ସଂସ୍କାରିତ କରିବ, ନିଜକୁ ଉତ୍ତମ ଭାବରେ ଗଢ଼ିବ, ଇଏ ହେଉଛି ସାଧୁସଙ୍ଗର ପ୍ରଭାବ। ହାତ ଯୋଡ଼ିଦେଲେ ରାଜାଙ୍କ ଆଗରେ, ରାଜା ମଧ୍ୟ ଜାଣିପାରିଲେ ସାଧୁଙ୍କର ପ୍ରଭାବ କ'ଣ, ଚୋର ମଧ୍ୟ ଜାଣିପାରିଲେ ସାଧୁଙ୍କର ପ୍ରଭାବ କ'ଣ, ଏ ସଙ୍ଗ ଜୀବନରେ କାହିଁକି କରାଯିବ ସେ କଥା ମଧ୍ୟ ଜାଣିପାରିଲେ, ଏବଂ ଆନନ୍ଦରେ
ସେଠି ମଧ୍ୟ ସୁତ ସୌନକଙ୍କର ସମ୍ବାଦ ଚାଲିଛି। 88,000 ବ୍ରହ୍ମର୍ଷିମାନେ ହେଇଥିଲେ ମଧ୍ୟ ସେମାନେ ନିଜକୁ ଉପଲବ୍ଧି କରୁଛନ୍ତି, ଆମେ ସାଧୁସଙ୍ଗ କରୁଛୁ। ସାଧୁସଙ୍ଗ କଲା ପରେ ଯାଇକି ସେମାନେ ଭାଗବତ ଶୁଣିବେ ନା? ଆଉ ଯେତେବେଳେ ପର୍ଯ୍ୟନ୍ତ ଆଗେ ପ୍ୟୁରିଫାଏ ନ ହେଇଛନ୍ତି, ଆଗେ ମାନେ ପୁତ ଆଗେ ତାଙ୍କ ନିଜର ମନ ଭିତରେ ଥିବା ଟିକେ ଟିକେ ଭ୍ରାନ୍ତ କି ତ୍ରୁଟି ନଉଛନ୍ତି, ଭାଗବତ କେମିତି ଶୁଣିବେ? ଭାଗବତ ଶୁଣିବା ପାଇଁ ଲାଗେ ମନକୁ ଟିକେ ଆନନ୍ଦ କରିବାର ଅଛି ନା। ତେଣୁକରି ଆଜି ଆମେ କଥାକୁ ଏଇଠି ସାଙ୍ଗ କରିବା, କାଲି ଠିକ୍ ଏହି ସମୟରେ ଏହି ଭାବରେ ଭାଗବତ କଥାକୁ ଶ୍ରବଣ କରିବା। କାହିଁକି ନା ତବ କଥା ଅମୃତମ୍ ତପ୍ତ ଜୀବନମ୍ କବି ବିରିଡ଼ିତମ୍ କଳମ ତାପମ୍। ତବ କଥା ଅମୃତମ୍ ତପ୍ତ ଜୀବନମ୍ କବି ବିରିଡ଼ିତମ୍ କଳମ ତାପମ୍। ଶ୍ରବଣ ମଙ୍ଗଳମ୍ ଶ୍ରୀମଦାତତମ୍ ୃବି ଗୁଣନ୍ତି ତେ ପୂରିତ ଜନା। ଶ୍ରବଣ ମଙ୍ଗଳମ୍ ଶ୍ରୀମଦାତତମ୍ ୃବି ଗୁଣନ୍ତି ତେ ପୂରିତ ଜନ। ଭାବରେ ଭାବରେ ଭାଗବତ